କଥାରେ ଅଛି ଇଚ୍ଛାଶକ୍ତି ଥିଲେ ବଡ଼ରୁ ବଡ଼ କାର୍ଯ୍ୟ ମଧ୍ୟ ସହଜରେ ସାଧ୍ୟ ହୋଇଥାଏ। ଏଥିଲାଗି ନଥାଏ କୌଣସି ନିର୍ଦ୍ଦିଷ୍ଟ ବୟସ ସୀମା, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାଜସୁନାଖଳ ଶାସନ ସାହିର ଯୁବ ବୈଜ୍ଞାନିକ ଅଂଶୁମାନ ମିଶ୍ର। ନିଜସ୍ୱ ଉଦ୍ୟମରେ ଆକାଶରେ ଉଡ଼ାଉଛନ୍ତି ଡ୍ରୋନ୍ ଓ ଫାଇଟର ଏରୋପ୍ଲେନ୍ ଭଳି ଅତ୍ୟାଧୁନିକ ବୈଜ୍ଞାନିକ ଯନ୍ତ୍ରପାତି। ଛୋଟବେଳୁ ନିଜ ଭଙ୍ଗା ଖେଳନାକୁ ସଜାଡ଼ି ସଜାଡ଼ି ଆଜି ପହଞ୍ଚି ପାରିଛନ୍ତି ସେ ନିଜ ଲକ୍ଷ୍ୟସ୍ଥଳରେ। ପୁଅର ଖେଳନା ଭାଙ୍ଗିବା କାର୍ଯ୍ୟକୁ ବାପା ମା ଦୁଷ୍ଟାମୀ ଭାବୁଥିବା ବେଳେ ବର୍ତ୍ତମାନ ଏହା ପୁଅକୁ ଦେଇଛି ସ୍ୱତନ୍ତ୍ର ପରିଚୟ। ପ୍ରଥମେ ପ୍ରଥମେ ଆମେ ତ ଭାବିଥିଲୁ ଯେ ସେ କ'ଣ ଦୁଷ୍ଟାମୀ କରୁଛି ବୋଲି, କିନ୍ତୁ ତାର ଏ ଦୁଷ୍ଟାମୀଟା ଭବିଷ୍ୟତରେ ଇଏ ହେବ ବୋଲି ଆଶା ନଥିଲା। ତେବେ ପୁଅ ମୋର ଦୁଇ ଥର ବିଜ୍ଞାନ ମେଳାରେ ସେକେଣ୍ଡ ପ୍ରାଇଜ୍ ପାଇଛି ଡିଷ୍ଟ୍ରିକ୍ଟରେ, ଆଉ ଭବିଷ୍ୟତରେ ସେ ଗୋଟେ ବୈଜ୍ଞାନିକ ହେବାର ଆଶା ରଖିଛି। ଯାହା ଗୋଟେ ଖେଳଣା ତାକୁ ଦିଆହୁଏ, ସେ ଖେଳଣାକୁ ସେ ଗାଢି ଭାଙ୍ଗିବ, ତାକୁ ଫେରେ ଗଢ଼ିବାରେ ଏଇଟା ଭାଙ୍ଗିଦେଲୁ ନା ମାମ ମୁଁ ଏଇଟା ଯୋଡ଼ୁଛି, ଯୋଡ଼ିବି, ଯୋଡ଼ିଲେ ମୁଁ ଏଇଟା ଠିକ୍ କରିଦେବି, ତୁମେ ଦେଖିବ। ଯୋଡ଼ା ଯୋଡ଼ି ସବୁ କରେ, ଆମେ ବି ତାକୁ ସେଠି ବସୁ ପାଖରେ, ଏତେ ରାତି ସମୟ ପର୍ଯ୍ୟନ୍ତ ପୁଅ ବସୁ ନା, ଟିକେ ଶିଖୁଥିବା, ତାକୁ ଶିଖିଲେ ସିନା ଦେଖିବି କେମିତି ଫିଟୁଛି, କେମିତି ଯୋଡ଼ା ହେଉଛି। ଅଂଶୁମାନଙ୍କ ଛୋଟବେଳର ଏହି ଅନନ୍ୟ ପ୍ରତିଭାକୁ ବାସ୍ତବ ରୂପ ଦେଇଥିଲା ଲକ୍ଡାଉନର ଅବସର ସମୟ। ବାପାଙ୍କ ଆୟର ସ୍ୱଳ୍ପ ଅର୍ଥକୁ ବିନିଯୋଗ କରି ଅଦରକାରୀ ପଦାର୍ଥରୁ ସେ ତିଆରି କରିପାରିଛନ୍ତି ଫାଇଟର ଏରୋପ୍ଲେନ୍ ଓ ଏକ ଡ୍ରୋନ୍। ଅଂଶୁମାନଙ୍କ ରିମୋଟର ସନ୍ଦେଶ ପାଇବା ମାତ୍ରେ ଆଖି ବିଚଳାକେ ଦୂର ଆକାଶକୁ ଉଡ଼ିଯାଉଛି ଏହି ଏରୋପ୍ଲେନ୍। 18 ବର୍ଷ ବୟସର ଅଂଶୁମାନ ବିଟେକ୍ରେ ପାଠ ପଢ଼ୁଥିବା ବେଳେ ରିମୋଟ କଣ୍ଟ୍ରୋଲ ବୋର୍ଡ ନିର୍ମାଣ ପାଇଁ ଜାରି ରଖିଛନ୍ତି ଉଦ୍ୟମ, ଯାହାକୁ ବ୍ୟବହାର କରି ବନ୍ୟା ସମୟରେ ଲୋକଙ୍କୁ ରକ୍ଷା କରିବା ପାଇଁ ସେ ଦେଖିଛନ୍ତି ସ୍ୱପ୍ନ। ସରକାରୀ ପ୍ରୋତ୍ସାହନ ମିଳିଲେ ଉପଯୋଗୀ ଜିନିଷ ନିର୍ମାଣ କରିପାରିବେ ବୋଲି କହିଛନ୍ତି ଅଂଶୁମାନ। ଯେତେବେଳେ ଆକାଶକିନା ଗୋଟେ ପ୍ଲେନ୍ଟେ ଗୋଟେ ମୋତେ ଦେଖି ମାନେ ଭାରି ଇଚ୍ଛା ହୁଏ, ମୁଁ ଦିନେ ଦିନେ ପ୍ଲେନ୍ କରିବି, ଆଉ ତା ଭିତରେ କ'ଣ କ'ଣ ରହିଛି ମାନେ ଜାଣିବା ପାଇଁ ବି ଇଚ୍ଛା ହୁଏ। ତେଣୁ ମୁଁ ୟୁଟ୍ୟୁବ୍ର ସାହାଯ୍ୟ ନେଇଥିଲି, ପ୍ରାୟତଃ ଅଦରକାରୀ ଜିନିଷରୁ ଏଗୁଡ଼ାକ ତିଆରି କରାଯାଇଛି। ଆଉ ଯଦି ସରକାରଙ୍କ ତରଫରୁ କିଛି ଆର୍ଥିକ ସହଯୋଗ ଯୋଗାଇ ଦିଅନ୍ତେ, ତାହେଲେ ମୁଁ ନିଶ୍ଚୟ ଆହୁରି ମଧ୍ୟ ଭଲ ଜିନିଷ କରିପାରିବି, ଆଉ ନିଶ୍ଚୟ ଆମ ଓଡ଼ିଶାର ନାଁ ରଖିପାରିବି। ଅଂଶୁମାନଙ୍କ ନିଷ୍ଠା ଦେଖି ଲାଗୁଛି ଯଦି ସରକାରଙ୍କ ପକ୍ଷରୁ ତାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଏ, ତେବେ ସେ ନିଶ୍ଚିତ ଭାବରେ ଓଡ଼ିଶା ମାଟିର ନାଁ ରଖିପାରିବେ। ଅନ୍ୟପଟେ ଯୁବ ବୟସରେ ପଥପ୍ରଷ୍ଟନ ହୋଇ ସମାଜ ପାଇଁ ଅଂଶୁମାନଙ୍କ ଏହି ଚିନ୍ତାଧାରା ବେଶ ପ୍ରଶଂସନୀୟ। ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଇଟିଭି ଭାରତ।